ಕಾರ್ತಾ ಇಲ್ಲ ಸೈಟ್ಲ ಬಾಕಿ ಸ್ವಂತ ಹತ್ತಿರದಲ್ಲಿ ಗೊತ್ತಿರ ಹಾಸ್ಟೆಲ್ ಅಂದ್ರೆ ಹತ್ತಿರ ಉಪಾಸ್ಟಾನ್ ಖಾಲಿ ಮದರ್ ಕೊಡುಚಿ ಫಸ್ಟ್ ಟೈಮ್ ಓಡಿಯಾದ ಬಿ ಕೊಡುಚಿ ଫଳ ହେଇଗଲେ ହାଇଦ୍ରାବାଦ ସବୁଠୁ ବଡ଼ ବଡ଼ ନୁହଁ ଚଉଡ଼ା ମାନେ ବୁଝିପାରୁଛନ୍ତି ଲମ୍ବା ଆଉ ଚଉଡ଼ା ଭିତରେ ସେ ଆପଣ ସାଙ୍ଗ ଭାଇଙ୍କୁ ଯାହାକୁ ଆପଣ ପସନ୍ଦ କରିଥାନ୍ତି ଲୋକ କି ତାହେଲେ ବ୍ୟସ୍ତ କାହିଁକି ବ୍ୟସ୍ତ କରିଥାନ୍ତି ଭାଷା ଗୁଡ଼ାକ ମୁଁ ହାଇଦ୍ରାବାଦରେ ରହିଛି ବହୁତ ବର୍ଷ ହେଲା ଏଠି ରୁହେନି ମୁଁ ପ୍ରାୟ ଅଠର ଉଣେଇଶ ବର୍ଷ ହେଲା ପ୍ରାୟ କିନ୍ତୁ ଏଇ ଯେଉଁ ୱାର୍ଡ ଗୁଡ଼ା ନି ବ୍ୟସ୍ତ ଏଇ ଟାଇପ୍ର ଏଗୁଡ଼ା ନାଇଣ୍ଟିଜ୍ରେ ଚାଲୁଥିଲା ହେଁ ଆଜିକାଲି ଆଉ ଚାଲୁନି ସେତେବେଳେ ଲ୍ୟାଣ୍ଡଲାଇନ୍ ଟାଇମ୍ ଥିଲା ସେମିତି ଲ୍ୟାଣ୍ଡଲାଇନ୍ ଅଛନ୍ତି କାହାରେ ଅଛି ଆପଣଙ୍କ ନାମ ସମୟ ସାପୁନା ଆପ୍ଲିକେଟ୍ କଲେ ଏସ୍ଏମ୍ଏସ୍ ହେଉଛି ନାଇଁ ପୁଣେ ଜଣଙ୍କୁ ବଡ଼ ପାଟିରେ କହିଲ ମାଣ୍ଟାଟି ତେଣୁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି ବଡ଼ ସମସ୍ତଟା କୋଉ ପଡ଼ୁ ନାଇଁ ଏଇଟା ଏତେ ସେମାନେ କ'ଣ କହିଲେ ଫିଗର ଅଫ୍ ସ୍ପିଚ୍ ମାନେ ଏମିତି ମୁଁ କାହାକୁ ଗାଳି ଫାଳି ଦେବୁ ଇଏ ବାହା ହେଇଛି ତ ବିଶ୍ୱାସ କରିବି ମୁଁ ବାହା ହେଇକି ଭାରି ଖୁସିରେ ଅଛି ବୁଝିପାରିଲ ମୁଁ ଭାରି ଖୁସିରେ ଅଛି ମୁଁ ହେଲ୍ଥ ଦେଖୁନାହାନ୍ତି ଯେଉଁଟା ଅପସେଟ୍ ହେଇଥିବା ଲୋକମାନେ ହେଲ୍ଥ କେମିତି ହୁଏ ନାଇଁ ନା ମୁଁ ସେଫ୍ରେ ଅଛି ଆପଣ ଦେଖନ୍ତୁ ଇଏ ଆମକୁ ଦେଖିଲେ ସିଏ ଫର୍ମାଲ୍ ପିନ୍ଧିକି ଏମ୍ କରିକି ଆସିଛନ୍ତି ମୁଁ କ୍ୟାଜୁଆଲ୍ ଟି ସାର୍ଟ ପିନ୍ଧିକି ଆସିଛି ମୁଁ କ୍ଷୀର ବି ହେଇଛି କୁହନ୍ତୁ କିଏ ବେଶୀ ଖୁସି ଥଟା ଥରେ ମୁଁ ଟିକେ ହେଲ୍ଦି ବିଶ୍ୱାସ ହେଉନି ମୁଁ ନ୍ୟାନ ବି ଚଲା ଜଣେ ମୁଁ ଜ୍ଞାନ ଚଲାଏ ସାଙ୍ଗେ ସାଙ୍ଗେ ଆପଣ ଆଖିରେ ତା ରେସ୍ପେକ୍ଟଟା ଧଡ଼ି ନା କରିବେ ହମ୍ରୁ ଜଣେ ଯଦି ଓଲା ମୁଁ ଯଦି କହିଥାନ୍ତି ମୁଁ ହାଇଦ୍ରାବାଦରେ ଅଟୋ ଚଲାଏ ଫିର୍ ବି ମୋତେ ରେସ୍ପେକ୍ଟ କରିଥା ଭୁଲ ବୁଝନ୍ତି ବାହାଘର ପରିବା ଲୋକ ଗାଡ଼ି ବହୁତ ପାୱାରଫୁଲ ଗାଡ଼ି ମୁଁ ଯେତେବେଳେ କିଣିଲି ଫାର୍ଷ୍ଟ ଟାଇମ୍ ସମସ୍ତେ ମନା କରନ୍ତି ସମସ୍ତେ ନାଇଁ ମୁଁ କିଣିବନି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କହିଲି ମୋ ନିଜ ବାପା ନିଜ ମାନେ ଗୋଟେ ବାପା କହିଲେ କିଣିନା କାହିଁକି ସିଟ୍ ବେଲ୍ଟ ନାହିଁ ମୁଁ କହିଲି ଅଛି ମୋର ଲାଗେନି
ସେଥିରେ ଏୟାର ବ୍ୟାଗ୍ ନାହିଁ, କ'ଣ ନା ମୋର ଅଛି। ଏଠିକି ଗାଡ଼ି କାର୍ କିଏ କଲାନି ଆପଣ କଲାନି କ'ଣ କ'ଣ କେଉଁ ଗାଡ଼ି ପୋଲୋ ଫୋକ୍ସ ୱାଗନ୍ ପୋଲୋ ନାହିଁ ଆପଣ ନାଡ଼ା ନା ମାନେ ଅରବିନ୍ଦ ସାହୁ ଖାଲି ଅରବିନ୍ଦ କଲେ ଚଳିଥା ଅଙ୍କ ମେଳାରେ କି ଅରବିନ୍ଦ ଭାଇ ବହୁତ ସାରା ପୋଲରେ ଯାଉଛନ୍ତି କାରଣ ସିଏ ବି ନିଜ ଅରବିନ୍ଦ ସାହୁ କହିଲେ ମୁଁ ବି ଗାଡ଼ିର ପୁରା ନାଟା କହୁଛି ସିଏ ବହୁତ ସାରା ପୋଲରେ ଯାଉଛନ୍ତି ମୁଁ ନାନାରେ ଯାଉଛୁ ଆମର ଆମର ଯେମିତି ଟ୍ରାଫିକ ନାନାରେ କ'ଣ ଦୁଇଟା ସ୍କୁଟି ସାହି ଜାଗାରେ ବାହାରିବ ନାହିଁ ତେଣୁ ଭାବନ୍ତୁ ମୁଁ ତାଙ୍କୁ ଓଭରଟେକ୍ କରି ପଳେଇବି ତେଣୁ ନାନୁ ହେଇକି ମୋତେ ଓଭରଟେକ୍ କଲା ଯେ ତାହିଁକି ନା ପୁଣି ଅଥର ଓଭରଟେକ୍ କରି ପଳେଇବି ସେ ଘରେ ଯିବ ମୁଁ ଘରକୁ ମୁଁ ଘରେ ଯାଇ କହିପାରିବି ମୁଁ ନାହିଁ ଖାଲି ପୋଲକୁ ଓଭରଟେକ୍ କରିଛି ତୁମ ପାଖରେ।